भात दे देन से खा। जय जगन्नाथ काली रज पाई पिठापଣା आमर होचे आम माँ नड़िया कुचुचंती बिरी पिठा करिवे बोली बिरी चाउल पोड़ा पिठा करिवे सेरे चाउल चूना चुरीचंती नड़िया बसी कुचेले नड़िया कुचेकी देखंतु दर्शक बंधु आम माँ केते छोट छोट नड़िया पूरा कुचौचंती केते छोट करचंती पूरा बिरी चाउल की चूना चुरी की ताकू पोड़ा पिठा करिवे चुल्ले पानी देखंतु याटिकारे बसे देइचंती आनिकी सब रखिचंती रखिकी पिठा पोड़िवे देखंतु केमिति भाबरे से माने बागौचंती नड़िया को फास्ट कुचेले हेटे चुली रे पानी बसे देइचंती पानी फुटला माने देखंतु ए जागा रे ए बिरी रखिचंती देखंतु बसी कुचेले आम माँ वर्तमान ए चुली रे जाल पकेले आउरी लिभि आसिलानी चुली आज देखा जीवो रज रे प्रथम थर पई से करचंती बिरी चाउल पुड़ा पिठा ताको चूना चुरी की बिरी दी पर बेल कतुरु ताको माने ग्राइंडिंग करी की रखिचंती फुलिबो पिठा से माने पुड़ीबे काली की खाइबे बोली रजरे तांको नाती माने सब खाइबे बोली देख से बसी बागौचन देह भल ना अथच से बागौचन नाती मानक पई देखंतु माने तांका हाथ बंद रहूनी केते बेले भी देख कौन कि समय फास्ट कले से जो आटिकार केते पानी दीजने बेले पानी माने जते किलो चाउल देबे सेते बेले पानी देबे ना कौन से बड़ा धरा जाए आ बिरी केते बेले देबे ता दियर हां काटे सारे बिरी देमी चीनी पकेमी चीनी देबे भी आउ आउ कौन देबे ता दियर नड़िया ताने कुचुचन सेटार देबे चूना केते चुरीचन सेरे चाउल रज पाई राति 4टार गोटे लोक उठिकी से माने तांग नाती मान पिठा करिवे घर निपिबे सबू काम साइले राति रे निद होबनी आज अंधारी आले उठी केमती काटिकी देबे नाती मान पिठा खीर खाइबे देखंतु देखंतु तांग मझिया नाती बसीची मझिया नाती के जदि रे पद कहल किड़िया बाड़ी फाड़ी धरिकी आसबे पूरा रखियो नहीं देख केमती आउछ हमरे मझिया नाती केमती होउची तांकर देख बसिकी चुली पाखरे देखंतु से केमती होउची केमती होउची देख माने से तांकर अति गेला पाखरे खाइबो तांका सांगर सोइबो जहा करिवो तांक पाखरे माने ताकू कई किछि कहबेरी ताकू जदी कई किछि कहले से सीधा जिबे बाड़ी फाड़ी धरि गोटे गोटे मारिबे समस्त की देखंतु देखंतु माने माने माँ बसिक एटी नड़िया कुचौचंती तांका मझिया नाती केमती पाखरे बसिक चुली पेलुची देखंतु नड़िया सैलान ना ना केते अछि मान तम मझिया नाती दोनो कुचे तो दोड़ी फोड़ी बांधिबो ना तम नाती में माँ तुम कुनी नाती दोड़ी बांधिबो ना
ଏଇ ପାଣି ଗୋଡ଼େଇଲେଣି କ'ଣ କ'ଣ କରିବ କି ପାଣି ନାଲୋ ପାଣି ମତେ ଗଡ଼େଇ ଦିନ ବହୁତ ହେଇଯିବ କରିବ ଚିନି ପକନି ଚିନି କେତେ ଦେବ ଦେଖ ଏଇ ମାପ ଆଣିଛି ଅଧ କିଲେ ଚିନି ମାନେ ସେରେ ଚାଉଳର ଅଧ କିଲେ ଚିନି ଦିଆଯିବ ନା କ'ଣ ଦେଖନ୍ତୁ ସବୁ ଚିନି ଯାକ ମା ଢାଳି ଦେଉଛନ୍ତି ପିଠାରେ ଲୁଣ ତା ପରିମାଣ ଅନୁସାରେ ଲୁଣ ଦେବେ ନା କ'ଣ ଏଇ ନଡ଼ିଆ ପକାଇଦେଲେ ଚିନି ଦେଇ ଦେଇକି ଫାଷ୍ଟ ଦେଖନ୍ତୁ ନଡ଼ିଆ ଚିନି ପକାଇ ଦେଇକି ବିରି ଢାଳି ଦେଲେ ବିରି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ବିରିକୁ ଢାଳି ଦେଲେ ତା ଦେହରେ ବିରିକୁ ଢାଳି ଦେଇକି ଦେଖନ୍ତୁ ଧୋଇକି ଫେର ଆଟିକାରେ ପାଣି ଗୋଳେଇକି ତାକୁ ଦେଉଛନ୍ତି କେମିତି ଦେଖନ୍ତୁ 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 ଏଇ ଆଉ ପାଣି ଦେବେ ନା କ'ଣ ନା ସେତିକି ସେ ଚାଉଳ ତ ସେରେ ପାଣି ଦେଇଛି ଦେଖନ୍ତୁ ବର୍ତ୍ତମାନ ବିରି ଦେଇ ଦେଇକି ତାକୁ ଘାଣ୍ଟିବାରେ ଲାଗିଛନ୍ତି ମା ତାହେଲେ ଆଗେ କେଉଁ ନାତିକି ଦେବ ପିଠା କରିସାରିଲା ପରେ ମାନେ ବଡ଼କୁ ଦେବ ନା ତମ ପାଖରେ ଯିଏ ବସିଛି ତାକୁ ଦେବ ନା ସାନକୁ ଦେବ କାହାକୁ ଦେବ ମାନେ ତମର ଅତି ଗେଲା ନାତିକି ଦେବ ନା କ'ଣ ପିଠା ପୋଡ଼ିମି କୋଉଥର ସେଇ ଚିନ୍ତା ଯେଉଁଟାର ମାନେ ସେଇଟାରେ ଗୋଟେ ପୋଡ଼ିଦେବେ ଆଉ ଯେଉଁଟାର ପୋଡ଼ିଦେଲେ କ'ଣ ଚଳିବ ନା ତଳି ଛାଡ଼ି ନନ୍ଦାଟାକୁ ବସା ନାହିଁ ମଧ୍ୟ ନନ୍ଦାଟାକୁ ଧଡ଼ିଟା ବାନ୍ଧିନା ଫାଟି ଯାଇଛି ଫ୍ରିଜରେ ଅଛି ଗୋଟେ ନେଇ ଆସ ଚେପା ବାଲା ଗୋଟେ ଚେପା ବାଲା ହାଫଟା ଅଛି এই କ୍ଷୀର ଫିର ଅଛି ଦେଖିକି କାଢ଼ିବ ଫୁଲ ଫୁଲ ପୁରା ଘାଣ୍ଟିବାରେ ଲାଗିଛନ୍ତି ପିଠଉଟାକୁ ଚୁନା ବର୍ତ୍ତମାନ ଏତେ ପର୍ଯ୍ୟନ୍ତ ଦେଇନାହାନ୍ତି ବିରିଟାକୁ କେବଳ ଘାଣ୍ଟିବାରେ ଲାଗିଛନ୍ତି ପାଣି ଫୁଟିବ ତାକୁ ବିରିକି ଘାଣ୍ଟିବେ ଘାଣ୍ଟିଲା ପରେ ଫୁଟିବ ଯେତେବେଳେ ତାପରେ କହୁଛନ୍ତି ଯେ ଚୁନା ଦେବା ପାଇଁ ମାନେ ସେ ଜିନିଷଟା ପ୍ରକୃତରେ କ'ଣ ମାନେ ସେ ଯେଉଁ କହୁଛନ୍ତି ତିଆରିଟା ସେଟା କେମିତି ଲାଗେ ହେଇସାରିଲା ପରେ ଆଜି ପୋଡ଼ା ସରିବ କାଲିକି କାଢ଼ିଲା ପରେ ଆମେ ଟେଷ୍ଟ କରିକି କହିବା କେମିତିଆ ସେ ଜିନିଷଟା ହେଇଛି ଦେଖନ୍ତୁ ସେ ପୁରା ଇଏ କରୁଛନ୍ତି ଜାଳ ପକେଇକି ପୁରା ଫୁଟେଇବାରେ ଲାଗିଛନ୍ତି ତାକୁ ବିରି ପିଠଟାକୁ ଦେଖନ୍ତୁ ବିରି ପୁରା ପକେଇଛନ୍ତି ଯା କେମିତି ସେ ଘାଣ୍ଟିବାରେ ଲାଗିଛନ୍ତି ଦେଖନ୍ତୁ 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 ପୁରା ଆମର ଇଏ କରି ଚାଲିଛନ୍ତି ଘାଣ୍ଟି ଚାଲିଛନ୍ତି ଯେମିତି ଅଠାଳିଆ ଅଂଶ ମୁଣ୍ଡା ନ ହୁଏ ସେଥିପାଇଁ ସେ ଘାଣ୍ଟି ଚାଲିଛନ୍ତି ପିଠାଟାକୁ ଘାଣ୍ଟି ଚାଲିଛନ୍ତି ପିଠଉ କରିବା ପାଇଁ ଖଳି ଧରିବା ପାଇଁ ବିରିକି ପୁରା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ତାକୁ ପୁରା ମାନେ ମାରୁଛନ୍ତି ଖୁଆରେ ମାରି ଚାଲିଛନ୍ତି ଏମିତି ଦେଖନ୍ତୁ ଦେଖିଲେ ଦର୍ଶକ ବନ୍ଧୁ ପୁରା ଦେଖନ୍ତୁ କେମିତି ଭାବରେ ସେମାନେ ଘାଣ୍ଟି ଚାଲିଛନ୍ତି ସେଟାକୁ ମାନେ କେତେବେଳେ ତାଙ୍କ ହାତ ସ୍ଥିର ରହୁନି ବନ୍ଦ ହେଉନି ଦେଖନ୍ତୁ
ଦେଖନ୍ତୁ କେମିତି ଭାବରେ ଲୁଣ ଦେଲେଣି ମା ଲୁଣ ଦେଇଛନ୍ତି। ଲୁଣ କେତେ ଦେଇଛନ୍ତି ମାନେ ସ୍ୱାଦ ଅନୁସାରେ ଲୁଣ ନା କ'ଣ ଅଳ୍ପ ଟିକେ ନା କ'ଣ ଜିନିଷ ଯେତିକି ନୁହଁ ସେତିକି ମାନେ ଜିନିଷ ପରିମାଣରେ ଲୁଣ ଦେଇଛନ୍ତି। କୋଉଠି ଡାଳ ଗୁଡ଼ା ସବୁ ପକାନା ପେଳିଦେଲା ସବୁ ଦେ ଚୁନା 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 ଦେଖନ୍ତୁ ବର୍ତ୍ତମାନ ଚୁନା ଆଣିବା ପାଇଁ ଗଲି ଆମ ବାପା ରୋଷେଇ କଲୁ ଆସିକି ଥଣ୍ଡା ପିଇବାରେ ଲାଗିଛନ୍ତି। ତାଙ୍କ ସାନ ନାତିକି ଦେଇଛନ୍ତି। ହଁ ତମେ ଥଣ୍ଡା ପିଇଛ। ଏଇ ଦେଖନ୍ତୁ ଏଇ ଦେଖନ୍ତୁ ବର୍ତ୍ତମାନ ଆମର ଚୁନା ଆସିଗଲା। ଦେଖନ୍ତୁ ତାଙ୍କ ସେ ପକେଇବ ତାଟିଆରେ ପକା ସେଇଠି ବା ତାଟିଆ ଅଛି ସେ ତାଟିଆରେ ପକା। କାମ କରିବନି ଭାଷା କହୁଛ ଆଗଥିଲେ ମୁଁ କାନ୍ଦୁଛି। ଏଇ ଦେଖନ୍ତୁ ସେ କେମିତି ଚୁନା ପକଉଛି ମଝିଆ ପୁଅ ସିଏ ତାଙ୍କର ହେଉଛି ଚୁନାକୁ ଘାଣ୍ଟି ଚାଲିଛନ୍ତି। ଦେଖନ୍ତୁ ଦେଖିଲେ କେମିତି ଭାବରେ ସେ ଖଳି ତିଆରି କରୁଛନ୍ତି। ଆମେ ଦେଖିବା ବିରିରେ ଏ ଦେଖନ୍ତୁ ଏଇ ଦେଖନ୍ତୁ ଆଉ 2 ତାଟିଆ କନ୍ତରୁ ଚୁନା ହବ ବୋଧେ। ଏଇ ଦେଖନ୍ତୁ ମାନେ ଚୁନା ବିରି ତା ଦେହରେ ପାଣି ସର୍ଟ ହେଲା ବୋଧେ। ପାଣି ଦେଲେ ଏଇ ଦେଖନ୍ତୁ ମାନେ ତାଙ୍କ ବାହାନା ତାଙ୍କ ପାଖରେ ପୁରା ଅଛି ଜୁଟ କହିକି। ଦେଖନ୍ତୁ ଖଳି ଧରିକି କେମିତି ହେଉଛି। ସେଇଠୁ କପଡ଼ାଟା ଦଉନୁ ଜେଜେମାଙ୍କୁ କପଡ଼ାଟା ଦେ। ମାନେ ଖଳି କେମିତି ବିରି ଖଳି ଧରୁଛନ୍ତି ଦେଖନ୍ତୁ। ଏଇ ଗ୍ୟାସ୍ ଉପରେ ଅଛି ଦେଖନ୍ତୁ କେମିତି ବିରି ଖଳି ସେ ଧରୁଛନ୍ତି। ଆମେ ଦେଖିବା ଆଜି କେମିତି କ'ଣ କରୁଛନ୍ତି ଦେଖିବା। ଦେଖିଲା ପରେ କାଲି ଟେଷ୍ଟ କରାଯିବ କେମିତି ତାର ଅଛି। ମାନେ ରାତିରୁ ଉଠିକି କେମିତି କ'ଣ କରିବେ ତାଙ୍କ ନାତି ସବୁ ଖାଇବେ। ତାଙ୍କ ନାତିମାନଙ୍କ ଅନୁସାରେ ସେ କରୁଛନ୍ତି ତିଆରି। ସକାଳୁ ଉଠିକି ମଝିରେ ତାଙ୍କ ପ୍ରିୟ ନାତି ମାନେ ଏପଟ ସେପଟ ଟିକେ ଚୁନା କଲା ଯେମିତି ତାକୁ ବିରକ୍ତି ହେଲେ। ଦେଖନ୍ତୁ ଜାଳ ଜୋର ଦେଇଦେଲା କି ଦେଖନ୍ତୁ ଯେମିତି ସାନ ନାତି ଯାଇକି ସେ କାମ କରୁଛନ୍ତି। ଯାଇକି ଟିକେ ପିଠି ପୁରା ନଦୀ ହେଇଯାଇଛି ଗୁଡ଼େଇଲେ ତାକୁ। ସାନ ନାତି ତାର ପଳେଇ ଆସିଲା ଚୁପଚାପ। ଦେଖନ୍ତୁ ଦେଖନ୍ତୁ କେମିତି ଖୋଳିକି ମାନେ ସେ ସିଝଉଛନ୍ତି। ଆସ୍ତେ ଆସ୍ତେ କରୁଛନ୍ତି। ଜାଳ ଜୋର ବୋଲି ହାଲକା ଜାଳରେ ହେବା କଥା। ଜୋର ଜାଳ ହେଲା ବୋଲି ସେ ଚୁଲି ପାଖକୁ କାଢ଼ି ଦେଇଛନ୍ତି। କାଢ଼ିକି ତାକୁ ମାନେ କେମିତି ଭାବରେ ଚୁନାଟାକୁ ପୁରା ମେଲ୍ଟ କରୁଛନ୍ତି। ଦେଖନ୍ତୁ ଖଳିଟା ସିଝିଲା ପର୍ଯ୍ୟନ୍ତ ସେ ଉତ୍ତା ଉପରେ ଲାଗିଛନ୍ତି। ଦେଖନ୍ତୁ କେମିତି ସେ ଲାଗିଛନ୍ତି ତା ସହିତ କେମିତି ସାରିବେ ମାନେ ଖଳିଟାକୁ ପୁରା ସିଝେଇବେ ହାଲକା ଇଏରେ। ଦେଖନ୍ତୁ ଦେଖନ୍ତୁ କେଉଁ ହିସାବରେ ସେ କରୁଛନ୍ତି। ମାନେ ଟୋଟାଲ ସେ ଖଳିକି ଟିକେ ମାନେ ଲାଗିବା ପାଇଁ ବି ତଳେ ଦଉନାହାନ୍ତି। ଜାଳ ଜୋର ଗଲା ତଳି ନାଗିଲା ନାଗିବନି। ମୁଁ କହୁଛି ଅଳ୍ପ ଅଳ୍ପ ଜାଳ ଦିଅରେ। ଦେଖନ୍ତୁ ଦେଖନ୍ତୁ କେମିତି ସେ ଲାଗିଛନ୍ତି। ଖଳିକି ଘାଣ୍ଟିବାରେ ଲାଗିଛନ୍ତି। ଦେଖନ୍ତୁ
देखो लगिकी पूरा रही ता सहित हाथ पूरा केतेबेले भी बंद होनी घांटी चलती केमी खड़ीटा को सी सिझेबे देखिले दर्शक देखुन ना से केमती कर फुर्सत दौना से देखो महंगा फटी से भांगी जाऊ के पाउस बाहर बाहरला पर रखिकी कर से पाउसटा बाहर सब से आटिका पानी जहाँ अच्छे खुंपाड़ दे बाहर को खुंपाड़ दी पाउस दादी को एति गुंतु पाउस काट दे पाउस मुठे काट दे दादी मजा जीव ना पाउस काट दे तुम नाती पकेदेला टे जाल जोर शुणे कथा भाई हेटा कहला सेटा कहीं मझीर कहीदेला माने नाती गति भल पाई ना कौन माने समस्ते जानी जे नाती केमती कहउछनी माने तमे तैयारी करके शिखौछ तमे या कहउछ ହେଇଗଲା माने माने जाल जोर हो गला बोली माने आउ जी भी करिवो तमठू देखिकी से केबे जाल एते जोर दबो नाही हल्का जाल रे करिवो देखो तो पूरा माने से घाटी चलछनी फुर्सत दउना माने एको एमती केते समय धरी घाटीबे आनेरु कदल पत्र एदा कागज फागज नियम सब काढ कदली पत्र सेठू दे आटिया दियो मगती कदली पत्र हाँ हाँ धारिया थालिया दउची माने कोन एबे हे गला थली प्रस्तुत हो गला ना ना तमे जा बर्तन कहलनी पिठा को ताको पूरी सबु नहीं आसे कदली पत्र तते कहली सबु नहीं आसे जेजमा को दे जेतिक आवश्यक ताकर कदली पत्र देबे नले रही जीवो सबू नहीं आ 5-6 खंड जो कदली पत्र अच्छी नहीं आसे देखु से खड़ी हो गला प्रस्तुत हे सी बर्तमान माने खड़ीटा को कौटारे माने पिठा पोड़े से माने जानी पाना कौटारे देबे देले तांको सुविधा हबो जेहेतु आमर पिठा पोड़ाटा नष्ट हो जाइए देखो देखु माने तांकर एबे माने प्रस्तुत हो गला सी एबे केवल पिठा को जो खड़ीटा को माने नदीबे खड़ीटा को नदीला पर जाकि पिठा प्रस्तुत हम पिठा आज बाहर ना पिठा बाहर बेलू काली सका देखो से एटारे करंतु आमर तो सेटा ये एटारे दे दियंतु पिठा कोन होबनी हबनी बोले किए मना कला कपड़ाटा बंधा जे फाटी छी ना मते एटा डर लागु हो टिके दे दियो कर दियो एटा से आटिका खोलंतु आगे आटिका लागुची ता दियो रे हां देखंतु वर्तमान हमर क्षीर बसा जगह रे पूरा बसे देले जेहेतु आमर सीमेंट कोड़ीटा फुटी जाइए से देखु माने माने से नाती मुहर बाहर माने माने बिरी चाउल पिठा केमिति फली हुए पुड़ा हुए सेटा हूँ कहीदे माने छुआ से केमिति हेले भी से करिकी देवे देखु पिठा पोड़े बोली नधा
ନନ୍ଦାଟା ବସେଇଦେଲେ ବସେଇ ଦେଇକି ପାଉଁଶ କିଛି ତଳି ଦେଇକି ଲାଗିବ ନାହିଁ ବୋଲି ପୋଡ଼ିବ ନାହିଁ ତାକୁ ପାଣି ଛିଞ୍ଚି ଦେଲେ ଖଳି ନନ୍ଦା ଏଇଟା ତ ପଡ଼ିଲା ଆଉ ମାନେ ହେଉଛି ସେ ଦେଖନ୍ତୁ କେମିତି କାଢ଼ୁଛନ୍ତି। ସେ ଟିକେ ଲାଗିଗଲା ବୋଲି ତାଙ୍କ ନାତି ଜୋର ଜାଳ ଦେଇଦେଲା ମାନେ ସେ କେମିତି ହେଉଛନ୍ତି ଦେଖନ୍ତୁ ଖାଲି ମାନେ ଚିଡ଼ିକି ବାଇସ୍କୁଟା ଆଉ କଦଳୀ ପତ୍ର ଆଣି ସେଇ କଦଳୀପତ୍ର ଦେଖନ୍ତୁ ବାସ୍ ଏଇ କଦଳୀପତ୍ର ବର୍ତ୍ତମାନ ସେ ଦବାରେ ଲାଗିବେ। ଏ ଦେଖନ୍ତୁ କେମିତିଆ ଦେଲେ ସେ କଦଳୀପତ୍ର ବଡ଼ ଓସାରିଆ ପତ୍ର ଦଉନ ଛୋଟ ପତ୍ରଟା କାଟିଦିଅ। ଆଉ ଡବଲ୍ ପତ୍ର ଦେଲ ହଉ ଦେଖିବା ତାହେଲେ ତ ସବୁ ଦେଇଦୁଆ ଦେଇଛନ୍ତି ଦେଖିବା ବର୍ତ୍ତମାନ ସେ କେମିତି ଖୋଳିକି ଧରି ସାରିଲେ ଖଳି ପ୍ରସ୍ତୁତ କରିଦେଲେ ବର୍ତ୍ତମାନ ସେ ମାନେ ସେ ଖଳିଟାକୁ ସେ ନନ୍ଦାରେ ହିଁ ଦେବେ। କଦଳୀପତ୍ର ଦେଇ ସାରିଲେଣି କଦଳୀପତ୍ର ଦେଇ ସାରି ଦେଖନ୍ତୁ କେମିତି ଆଣୁଛନ୍ତି ଡାଇରେକ୍ଟ ବି ଆଣୁନାହାନ୍ତି ସେ କେମିତି ଘାଣ୍ଟିକି ଖଳିଟାକୁ ଆଣୁଛନ୍ତି ଦେଖନ୍ତୁ ଦେଖନ୍ତୁ ବାସ୍ ଦେଖିଲେ ସେ ଏବେ ପାଣି ବୁଡ଼େଇକି ଖଳିଟାକୁ ମାନେ ନନ୍ଦାରେ ଦେବାକୁ ଲାଗିଲେ ଦେଖନ୍ତୁ ମାନେ କେମିତି ସେ ଦେଉଛନ୍ତି। ଦେଖନ୍ତୁ ସେ ପୁରା ଲଗାତାର ଜାଳ ପୁରା କାଢ଼ି ଦେଇଛନ୍ତି ଚୁଲି ଦିହରୁ ଜାଳ ଚୁଲି ଦିହରୁ କାଢ଼ି ଦେଇକି ଦେଖନ୍ତୁ ଦେଇ ଚାଲିଛନ୍ତି କେମିତି ଦେଖନ୍ତୁ ପତ୍ର ଟିକେ ଆଉଜି ହେଇଥିଲା ବୋଲି କାଳେ ଲାଗିଯିବ ସେ ସେଥିପାଇଁ ଦେଖନ୍ତୁ କେମିତି ତାକୁ ମାନେ ସାଇଜ୍ କରିକି ସେ ଦେଇ ଚାଲିଛନ୍ତି। ଦେଖନ୍ତୁ ପୁରା ଆଟିକାକୁ ତାକୁ ମାନେ ପୁରା କୋରି ଦେଇଛନ୍ତି। ଦେଖନ୍ତୁ ଦେଖନ୍ତୁ କେମିତି କୋରି ଚାଲିଛନ୍ତି ଆଟିକା ଖୋଳିକି ସବୁ ଖୋଳିକି କେମିତି ରଖିକି ତାକୁ ବାଗେଇବେ ବର୍ତ୍ତମାନ ସାଇଜ୍ କରିବେ କେଡ଼େ ସୁନ୍ଦର ଆଟିକାରୁ କ'ଣ ସରିଗଲାଣି ନା ଆଉ ଅଛି? ଦେଖନ୍ତୁ ସେ ପୁରା ମାନେ ଟିକେଠୁ ସେ ଲାଗି କେମିତି ପୁରା ଖୋଳିକି ପରିଷ୍କାର କରୁଛନ୍ତି ଦେଖନ୍ତୁ ଦେଖନ୍ତୁ ପୁରୀ ଚାଲିଛନ୍ତି ସେ ସରିଯାଇଛି ନା ଥାଉ ଦିଅନ୍ତୁ ମିଠା ହେଇଛି ନା
ହେଇଲୋ ମାନେ ମାନେ ଦେଖିବୁ ମନର ମିଠା ହେଇଛି ନା ପିଠା ଦେଇକି ଟିକେ ଚିନି ପକେଇছা। ଦେଖନ୍ତୁ ଖଳିରୁ ଟେଷ୍ଟ କରିବା ପାଇଁ ଦେଲେଣି ତାଙ୍କ ମଝିଆ ନାତି। ଦେଖନ୍ତୁ ସେ ବସେଇକି କେମିତି ମୁହଁକୁ ଭାଲେଇକି ଖାଉଛି। ଦେଖନ୍ତୁ ଦେଖନ୍ତୁ ମାନେ ତାଙ୍କର ଖଳି ଦିଆ ସରିଗଲା। ସିଏ ବର୍ତ୍ତମାନ ଖଳି ଯେଉଁ ଚଟୁରେ ଧରିଥିଲେ ତାକୁ ପୁଛିବାରେ ଲାଗିଲେ। ତାକୁ ସେ ପୁଛିବାରେ ଲାଗିଲେ। ସରିଲା ପରେ ଇଏ ପରେ କ'ଣ କରିବେ? ମାନେ ମାନେ ପାଣି ପକେଇବ ହେଟା ସିଆଡେ ପକେଇ ନା ତଳି ପୋଡି ଯାଇଯିବ। ମାନେ କ'ଣ ସେ ସେଇଭଳିଆ ନିଆଁ ଦେଇଦେବେ ନା କ'ଣ? ମାନେ ଏ କଦଳୀ ପତ୍ର ବି ତା ଉପରେ ଦେବେ ଫେରେ। ମାନେ କେମିତି ମାନେ ତା ଉପରେ କଦଳୀ ପତ୍ର ଦେଇ ଦେଇକି ନିଆଁ କୁଡ଼େଇ ଦେବେ ନା କ'ଣ କରିବେ? କୁଆଡ଼େ ପଳେଇବା? ହଁ ଶୋଇବା ଆଉ ଶୋଇବା ଟିକେ। ମୋ ମା ହେଉଛି ବାଗୁଛନ୍ତି ପରା ପିଠାଟା କେମିତି ବିରି ଚୁନାରେ ପିଠା ହୁଏ। ମାନେ ତ ମୋ ମା ବାଗୁଛନ୍ତି ପ୍ରସ୍ତୁତ କେମିତି ହେବ ତାକୁ ଆମେ ଦେଖିବା। ଦେଖି ସାରିଲା ପରେ ତାପରେ ଯାଇକି ଆମେ ଖାଇବା ଶୋଇବା। ଯେତେ ପର୍ଯ୍ୟନ୍ତ ଏଇ ଦେଖନ୍ତୁ ମାନେ ତାଙ୍କର ଅତି ପ୍ରିୟର ଗେହ୍ଲା ନାତି କୁନି ନାତି କେମିତି ଖଳି ଦେଉଛନ୍ତି କାଢ଼ିକି। ଦେଖନ୍ତୁ ସିଏ ବି କେମିତି ଖାଉଛି। ଏଇ ଦେଖନ୍ତୁ ମାନେ ସିଏ ବି ଫୁର୍ସତ ଦେଉନି। ମାନେ ମଝିଆ ନାତି ସାନ ନାତିଟା ତାଙ୍କର ଅତି ପ୍ରିୟ। ଦେଖନ୍ତୁ ମାନେ ତାଙ୍କ ଦେହରେ ଯିଏ ଟିପ ଦେଇଥିବ ସେ ଆଉ କାହାରିକି ଆଉ ରଖିବେନି ସେଦିନ। ଦେଖନ୍ତୁ କେମିତି ଖଳିଟାକୁ ଦେଇ ସାରିଲା ପରେ ତାକୁ ପୁରା ଆଉ ପାଣି ଦେଇକି ଦେଖନ୍ତୁ ଟିକେ ଯେମିତି ଦେଇଦେଲେ ମା ସେ ଫେର ଖାଇସାରିକି ମାଗୁଛି ଖଳି। ଦେଖନ୍ତୁ ଦେଖନ୍ତୁ ମାନେ କେବେ ଦେଖିଛ ନା କେହି କେବେ ମାନେ ମାନେ ବିରି ଖଳି ତ ତାକୁ ଚୁନା ଧରି କଲେ ଫେର ଖାଲି ଖଳି ଖାଇବାରେ କେହି ଦେଖିଛ ନା? ମାନେ ଇଏ ହେଉଛି ଗୋଟେ ମାନେ ପ୍ରଥମ ପିଲା ଯିଏକି ମାନେ ସେ ଖଳି ଖାଉଛି କେମିତି। ଦେଖନ୍ତୁ ଏଇ ଦେଖନ୍ତୁ ଏଇ ଆସିଲା ଫେର ଆସିକି ମାଗୁଛି। ଫେର କହୁଛି କହିଲା ମୁଁ ଆହୁରି ଖାଇମି। ଦେଖନ୍ତୁ ତାକୁ ମାନେ ସାଇଜ୍ କରିବାରେ ଲାଗିଛନ୍ତି ଗୋଲ କରିକି। ମାନେ ପିଠଉଟାକୁ ଯେଉଁ ଦେଇଥିଲେ ନନ୍ଦା ଦିହରେ ତାକୁ କେମିତି ମାନେ ସାଇଜ୍ କରୁଛନ୍ତି। ଦେଖନ୍ତୁ ପୁରା ମାନେ ଗୋଲ କରିକି ଏତେ ସାଇଜ୍ ସୁନ୍ଦର ସେ କରିଦେବେ ବର୍ତ୍ତମାନ। ଦେଖନ୍ତୁ ଖାଲି ଦେଖନ୍ତୁ ଆସି ଫେର ମାଗିଲାଣି ମୋ ମାଆଙ୍କୁ ହେଲେ ଆହୁରି ଦେଉନୁ। ମାନେ ଦେଖନ୍ତୁ ମାନେ ସେ ପିଲା କେଉଁ ଟାଇପ୍ର ଦେଖନ୍ତୁ ମଝିରେ ମଝିରେ ଆସି ମାଗୁଛି ଆଉ ଦେଉନୁ। ତା ମୋ ମା ଦେହ ଭଲ ନାହିଁ। ଖରା ଗରମରେ ତାଙ୍କ ମୁଣ୍ଡ କ'ଣ ହେଉଛି। ତଥାପି ଦେଖନ୍ତୁ ଏ ପ୍ରବଳ ମାତ୍ରାରେ ଖରା ପଡ଼ିଥିବା ହେତୁ ମାନେ ସେ ଖରାକୁ ବାହାରି ପାରନ୍ତିନି। ଦେଖନ୍ତୁ ଦେଖନ୍ତୁ ମାନେ ଦେଖନ୍ତୁ ଖରା ଗରମରେ ସେ କିଛି ନ କରିପାରିକି ରାତି 4ଟାରୁ ଉଠିକି ଦେଖନ୍ତୁ ନିପିକି ଘର ଦ୍ୱାର ତାପରେ କେମିତି ଛୁଆ ଖାଇବେ ବୋଲି କେମିତି କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ ହେଇ ଆଉ ଦେଉନୁ ମାଗୁଛି କେମିତି। ଏଇ ଦେଖନ୍ତୁ ପୁରା ଗୋଲ କରିଦେଇ କେମିତି ପିଠାଟାକୁ ରଖିଦେଲେ। ଦେଖନ୍ତୁ ଏ ଦେଖନ୍ତୁ ତାପରେ ପତର ଦବାରେ ଲାଗିଲେ। କ'ଣ ଏଇଭଳିଆ ପତର ଦେଇଦେଲେ କ'ଣ ହେଇଯିବ ନା କ'ଣ? ୟା ଉପରେ ନିଆଁ ଦେବେ ଫେରେ ମାନେ ପିଠା ପୋଡ଼ିବନି ଯେମିତି ନା କ'ଣ? ଦେଖନ୍ତୁ ସେ କେମିତି ପତରକୁ ଦେଇ ଚାଲିଛନ୍ତି ସାଇଜ୍ କରିକି। ଦେଖନ୍ତୁ ଦେଖନ୍ତୁ ସରିଗଲା ତାଙ୍କର ଖଳି ଧରିକି ପିଠା ନଦିବା କାମ ବର୍ତ୍ତମାନ ସରିବା ଉପରେ। ଏଇ ଦେଖନ୍ତୁ ବର୍ତ୍ତମାନ ନିଆଁକୁ ସେ ମାନେ ଦେଉଛନ୍ତି ସେଇ ନନ୍ଦା ଉପରେ। ସେଇ ଖଳିଟା ଉପରେ ନିଆଁ ଦେଇ ମାନେ ଚାଲିବେ ବର୍ତ୍ତମାନ। ଦେଖନ୍ତୁ କେମିତି ଭାବରେ ସେ ମାନେ ନିଆଁକୁ ଦେଉଛନ୍ତି ସେ ମାନେ ଆମର ଖଳି ଉପରେ। ଦେଖନ୍ତୁ
এই ଦେଖନ୍ତୁ এই ଦେଖନ୍ତୁ ଧୂଆଁ ହେଉଛି ପ୍ରବଳ ଯାଇ ହେଉନି। ଆର ବର୍ଷ କ'ଣ ତମେ କ'ଣ କରିକି ଦେବନି ତମ ନାତି? ଦେଖ ତାପରେ କ'ଣ କରିବେ ଯେ ନିଆଁ ତ ନଦୀ ଦେଲେ ତାପରେ ଫେରେ ତଳୁ ଜାଳ ପକାଇବେ ଫେରେ କ'ଣ ଖୋଲିକି ଦେଖିବେ ମଝିରେ ନା ଆଉ ଦେଖା ଦେଖି ନାହିଁ ଆଉ ନିଆଁ ଦେବେ ନା ଏତିକି ନିଆଁ ହେଇଯିବ? ହେଇ ଭାଇ ତଳେ ଜାଳ ପଡୁଛି ଆମେ ଦେଖନ୍ତୁ ନା ଏଇ ଯୋଉ ଜାଳ ଦେଲେ ଏଇ ଜାଳର ହେଇଯିବ ନା ଆଉ ଜାଳ ଦେବେ ଉପରେ ନିଆଁ ଦେବେ ନା କ'ଣ ଦେବେ? ସବୁ ସେଇଥିରେ ହେଇଯିବ। ଏ ଦେଖନ୍ତୁ ଜାଳ କେତେ ଜୋର ଫେରେ ଦେଲେ ହିସାବରେ ସେ କହିଲେ ଯେ ଥରେ ଉପରେ ନିଆଁ ଦେଇଦେଲେ ତଳେ ନିଆଁ ଚୁଲି ଜାଳିଲେ ସେ ତାର ଦେହର ହେଇଯିବ। ଦେଖନ୍ତୁ ଏ ଦେଖନ୍ତୁ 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 ଆଜି ଆମର ମାନେ ବିରି ଚାଉଳରେ ଚୁନା କରିକି ମାନେ ପୋଡ଼ା ପିଠା ପ୍ରସ୍ତୁତି ସରିଗଲା। ମାନେ କାଲିକି ପିଠା ବାହାରିବ ଜାଳ ପଡ଼ିବ କାଲିକି ପିଠା ବାହାରିବ ଆଜି ନୁ କାଲି ଖାଇଲା ପରେ ଟେଷ୍ଟଟା ତାର ଜଣାପଡ଼ିବ ଯେ ଜିନିଷଟା ହେଉଛି କେମିତି। ମାନେ ଏ ପିଠାଟା ସ୍ପେଶିଆଲି କାହା ପାଇଁ କରୁଛ? ମାନେ ତମ ନାତି ପାଇଁ ନା କୋଉ ନାତି କହିଲା କରତେ? ସବୁ କହିଲା। କିଏ କହିଲା? ଯାହା କହିଲା ପୋଡ଼ା ପିଠା କର ତାକୁ ପତେନି ସିଝା ପିଠା କରିବି ନା ଚକୁଳି ପିଠା କରିବି ନା ମଣ୍ଡା ପିଠା କରିବି ଗଲା ସିଝା ପିଠା ପଲା ପିଠା କରୁନି ସିଝା ପିଠା ମାନେ ତମ କୁନି ନାତି କହିଲା ଯେ ସିଝା ପିଠା ପୋଡ଼ା ପିଠା କରତେ। ଆଜି ଏତିକିରେ ଆମର ରହିଲା। ମାନେ ସେ ରାଗିକି ଯେଉଁ ଟାଇପ୍ର ହେଉଛନ୍ତି ହଁ ତାଙ୍କୁ ଚିଡ଼ଚିଡ଼ିଆ ଲାଗିଲାଣି ତାଙ୍କ ଦେହ ଭଲ ନଥିବ ତା ନାତି ପାଇଁ ଦେଖନ୍ତୁ ରାତି 4ଟାରୁ ଉଠି ଗୋଟେ ଲୋକ ସେ ଫୁର୍ସତ ଦେଉନାହାନ୍ତି। ମାନେ ସେ ଖାଇବେ ବୋଲି ତାଙ୍କ ନାତି ସେ ଦେଖନ୍ତୁ ସେ ଭାବୁଛନ୍ତି ଆଜି ରଜ କି କ'ଣ ଦେଖନ୍ତୁ ମାନେ ସେ ରାତିରେ ଶୋଇନାହାନ୍ତି। ଦେଖନ୍ତୁ ଦିନରେ ଶୋଇଛ ନା ଶୋଇନ? ଦେଖିଥିବୁ ନା ଦିନରେ ଆଇଲୁ 4ଟା ବେଳକାର ଭାତ ଖାଉଥିଲି ଶୋଇନି କେତେବେଳେ? ଶୋଇନ ତାନେ ତାମାନେ ତମ ନାତି ପାଇଁ ତମ ମାନେ ସବୁ ମାନେ ପ୍ରସ୍ତୁତ କରି ଚାଲିଛ। ହଉ ଦେଖନ୍ତୁ କାଲିକି ଆମର ପିଠା ଖୋଲିଲା ପରେ ଜଣାପଡ଼ିବ କ'ଣ କିସ ଘଟଣା। ରହିଲୁ।